ନମସ୍କାର। ଆଜି ଜାତୀୟ ପ୍ରେସ୍ ଦିବସ। ତା ଉପଲକ୍ଷେ ଆମ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ଶୁଭେଚ୍ଛା। ଆଜି ଏମିତି ଏହି ବିଷୟରେ ଲେଖିବାକୁ ଇଚ୍ଛା ହେଲା। ତେଣୁ ମୁଁ ଯାହା ଲେଖିଛି, ସେସବୁ ଅପ୍ରିୟ ସତ କଥା, ଯାହା କିଛି ଲୋକମାନଙ୍କୁ ପସନ୍ଦ ନ ଆସିପାରେ। କିନ୍ତୁ ଆମ କର୍ତ୍ତବ୍ୟ, ଆମେ ଅପ୍ରିୟ ସତ କଥା ଲେଖିବା। କିନ୍ତୁ ଆଜିକାଲିର ପ୍ରେସ୍ ସେ ଦିଗଟି ହରେଇ ବସିଲାଣି। ସବୁ କଲମ ଯେପରି ବିକ୍ରି ହୋଇଗଲାଣି ଏବଂ ଯିଏ ବିକ୍ରି ହୋଇପାରୁନି, ତା ମୁନକୁ ଭାଙ୍ଗି ଦିଆଯାଉଛି। ସେଇଟା ଖାଲି ଏ ରାଜ୍ୟରେ ନୁହେଁ, ଦେଶର ମଧ୍ୟ ଦୁର୍ଭାଗ୍ୟ ପାଲଟି ଗଲାଣି। ସବୁ କିଛିକୁ ରାଜନୀତି, ଧର୍ମ ଓ ଜାତିର ଚଷମା ପିନ୍ଧି ଦେଖାଗଲାଣି, ଯାହାର ପରିଣାମ ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହେଉଛି। ସେ କୌଣସି ଧର୍ମକୁ ନେଇ ହେଉ ଅବା ଜାତିକୁ ନେଇ ଅବା ରାଜନୀତି ଦଳକୁ ନେଇ। ଶାସନ ବ୍ୟବସ୍ଥା ଯାହା ଚିତ୍ର ପ୍ରଦର୍ଶନ କରିବାକୁ ଚାହୁଁଛି, କିଛି କଲମ ଆଖି ବୁଜି ତାହା ପାଳନ କରୁଛି। କିନ୍ତୁ ସତ୍ୟ କଣ, ତାହା ସମସ୍ତଙ୍କୁ ଭଲ ଭାବରେ ଜଣା। ହେଲେ ସେମାନେ ବି କଣ କରିପାରିବେ? ଖାଲି ଗାନ୍ଧୀଙ୍କ ତିନି ମାଙ୍କଡ଼ ପରି ସବୁ ଜାଣି ମୂକ ବଧିର ଅନ୍ଧ ପାଲଟି ବସି ରହିବେ। ଆଉ ଯିଏ ସତ କହିବ, ତାକୁ ମାମୁଁ ଘର ଭୟ ଦେଖାଯିବ। ଏ କିଛି ଦିନ ତଳେ ଏକ ସିନେମା ଦେଖିବାର ସୁଯୋଗ ମିଳିଲା। ସିନେମାର ନାମ ଥିଲା ଦମନ। ସେଥିରେ ମୁଁ ଦେଖିଲି କିପରି ମ୍ୟାଲେରିଆ ବ୍ୟାପ୍ତ ଉପାନ୍ତ ଅଞ୍ଚଳରେ ଏକ ଡାକ୍ତର ନିଜର ଉଦ୍ୟମ ବଳରେ ସେ ଅଞ୍ଚଳକୁ ମ୍ୟାଲେରିଆ ମୁକ୍ତ କରିପାରୁଛି। କିନ୍ତୁ ସେ ଘଟଣାଟି 2015ରୁ 2018 ମଧ୍ୟରେ ଘଟିଥିଲା। କଣ ଏତେ ବର୍ଷ ସରକାର ରହିଲା ପରେ ମଧ୍ୟ ସେ ଅଞ୍ଚଳ ଏପରି ଭାବରେ ଖରାପ ପରିସ୍ଥିତିରେ ହିଁ ଥିଲା? କାରଣ କଣ? କଣ ସେ ପ୍ରତି କାହାର ନିଘା ଗଲା ନାହିଁ? କଣ ଆମେ କିଛି ବେଶୀ ଆଶା କରି ତ ନଥିଲୁ? ଆମ ରାଜ୍ୟର ଜଣେ ଖଟିକିଆ ଲୋକଟି ଚାହେଁ କଣ? ମୁଣ୍ଡ ଉପରେ ଛାତ ଖଣ୍ଡେ ଓ ପେଟକୁ ଦାନା ଓ ହାତକୁ ରୋଜଗାର। ତା ନହେଲେ ଆମ ରାଜ୍ୟର କର୍ମଠ ପୁଅ ବିଦେଶରେ ଯାଇ ଦାଦନ ଖଟି ନଥାନ୍ତା। କିନ୍ତୁ ଆମ ରାଜ୍ୟର କଲମକୁ ସେ ସବୁ କିଛି ଫରକ ପଡୁଛି କି? ତାକୁ କେବଳ କିଏ କାହା ସହ ପଳେଇଲା, କିଏ କାହା ଘରେ ପଶିଲା, କିଏ ଚନ୍ଦ୍ର ଗ୍ରହଣରେ ଚିକେନ ଖାଇଲା, ସେ ସବୁକୁ ଅତି ରଞ୍ଜିତ କରି ପରସିବାରେ ଖୁସି ମିଳେ। ଏତେ ବର୍ଷ ଭିତରେ କେତେ ଝିଅ ମରି ହଜିଗଲେ ଏବଂ ଯଦି ସେଥିରେ ରାଜନୀତି ଗନ୍ଧ ଅଛି, ତେବେ ତାକୁ ନ୍ୟାୟ ମିଳିବାର ଆଜି ପର୍ଯ୍ୟନ୍ତ ନଜର ନାହିଁ। କେବଳ ଘଟଣା ଆସିବାର କିଛି ଦିନ ପର୍ଯ୍ୟନ୍ତ ଟିକେ ହୋ ହାଲ୍ଲା କରିବେ, ତାପରେ ଯାହାକୁ ସେଇଆ। ଏତେ ବର୍ଷ ପର୍ଯ୍ୟନ୍ତ ଗୋଟେ ଝିଅ ଏତେ ବଡ ଘର ନେଇ ତାକୁ ବଡ ଲୋକମାନଙ୍କର ଯୌନ କ୍ଷୁଧା ମେଣ୍ଟାଇବାର ଆଡାସ୍ଥଳୀ ବନେଇଥିଲା, କଣ କେହି ବି ଜାଣିନଥିଲେ ନା ନ ଜାଣିବାର ଅଭିନୟ କରୁଥିଲେ? ସତ କଥା ତ ଏଇଆ, ଏ ପ୍ରେସର ବଡ ବାବୁମାନେ ମଧ୍ୟ ସେ ଆଡାସ୍ଥଳୀକୁ ଲୁଚି ଲୁଚି ଯାଉଥିଲେ। କିନ୍ତୁ କଥାରେ ଅଛି ପରା, ଧରା ପଡିଲେ ହିଁ ଜଣେ ଚୋର ବୋଲି ଜଣାପଡେ। କିନ୍ତୁ ସେଥିରେ ହେଲା କଣ? ଯିଏ ଯୌନକ୍ଷୁଧାକୁ ଶାନ୍ତି କରୁଥିଲା, ତାକୁ ମାମୁଁ ଘରେ ପଠେଇଦେଲେ। କଣ ତା ପାପର ସମାପ୍ତ ହୋଇଗଲା? ଆଉ ସେ ବଡ ବାବୁମାନେ କଣ ସବୁ ସୁନା ପିଲା ପାଲଟି ଗଲେ? କଣ ବା କରିପାରିବୁ ଆମେ? ତା ଛଡା ଭୋଟ ଦେଲା ବେଳେ 500 ଟଙ୍କା ଓ ମଦ ବୋତଲ ବି ପିଇଛି ଆମ ଜନତା। ଯେଉଁ ଜନତାର ମୁହଁ ମାଗଣା ମଦ ଟଙ୍କାରେ ଭରି ଦିଆଗଲା, ସେ କଣ ଉତ୍ତର ମାଗିବ? ଆଉ ଯଦି ଜନତାକୁ ବେଶୀ ଭୋକ ଲାଗିଲା, ସେ ଟଙ୍କିକିଆ ଚାଉଳ ଖାଇଲା ଓ ଆମ ଦେଶର ବୁଢା ବୁଢୀ ବାର୍ଦ୍ଧକ୍ୟ ଭତ୍ତାର କେଇଟା ଟଙ୍କା ପାଇଁ ତାଙ୍କ ଛୁଆମାନଙ୍କ ଭବିଷ୍ୟତକୁ କେବଳ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି। ସେ ପଇସା କଣ ସରକାର ତାଙ୍କ ପକେଟରୁ ଆଣିକି ଦେଉଛନ୍ତି କି? ଆଉ ପାଠ ସାଠ ପଢିଥିବା ଜନତା ପାଇଁ ତ ଏସବୁ ସର୍କସ। ସେ କାହିଁକି ବା ଏସବୁରେ ପଶି ସମୟ ନଷ୍ଟ କରିବ? ଓ ଆମ ରାଜ୍ୟର ମହିଳାମାନଙ୍କ କଥା ମୁଁ କେମିତି ବା ଭୁଲିଯିବି? ସେ ପରା ସ୍ୱୟଂ ଶକ୍ତି। କିନ୍ତୁ ସେମାନେ ବି ପ୍ରକୃତ କର୍ତ୍ତବ୍ୟ ଭୁଲି କେବଳ ଗୋଟେ ପାର୍ଟିର ପ୍ରଚାରରେ ଲାଗି ପଡିଛନ୍ତି। ସମବାୟ ସମିତି ନାମରେ କେବଳ ସୁଧ କାରବାର ହିଁ ବାକି ରହିଯାଇଛି। କଣ ଆଉ ଚିଟଫଣ୍ଡ କଥା କାହାର ମନେ ପଡୁନି କି? ସେ ଗରିବ ଲୋକମାନେ ନିଜର ସର୍ବସ୍ୱ ହରେଇ ସେ କମ୍ପାନୀ ମାନଙ୍କରେ ନିଜ ପଇସା ଲଗେଇ କ୍ଷତି ସହିଲେ। ଆଉ ଶେଷରେ ହେଲା କଣ? କୋଲଗେଟ୍ ସ୍କାମରେ ବଡବାବୁଙ୍କ ମହିମା ମଣ୍ଡନ କରାଯାଇଥିବା ସତ୍ତ୍ୱେ ହେଲା କଣ? ଏତେ ବଳାତ୍କାର ପୀଡ଼ିତା ଯଦି ନାମ ନେବି, ଏଠି ଗୋଟେ ଧାଡିରେ ସମ୍ପୂର୍ଣ୍ଣ କରିବା ସହଜ ହେବନି। ତଥାପି ସେମାନଙ୍କର ସବୁ ହେଲା କଣ? କଣ ସମସ୍ତ ନ୍ୟାୟ ପାଇଲେ? ତେବେ ମାନିବାକୁ ପଡିବ ଆମ ଆଜିର କଲମକୁ। ସେ ସବୁ ତଥ୍ୟକୁ ଉପସ୍ଥାପନା ନିଶ୍ଚିତ କରିଛି, କିନ୍ତୁ ସେ ସବୁ କେବେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ କିମ୍ବା ପହଞ୍ଚି ପାରିବ, ସେ କଥା ମାନିବାକୁ ମୁଁ ମଧ୍ୟ ଅବିଶ୍ୱାସ କରିବି। କାରଣ ସେ କଲମର ଡୋରି ବା ଆଉ କାହା ହାତରେ ବନ୍ଧା। ଆଉ ଯିଏ କଥା ମାନିବାକୁ ନାରାଜ, ତା ମୁନ ନିଶ୍ଚିତ ଭାଙ୍ଗିବ। ପୁଣି ଥରେ ଜାତୀୟ ପ୍ରେସ୍ ଦିବସର ଶୁଭେଚ୍ଛା। ଇତି, ଜଣେ ଗରିବ ସାମ୍ବାଦିକ।